Audio Jungle. ମୋ ନାଁ ହୃଷିକେଶ ରାଉତରାୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜଣେ କାର୍ଯ୍ୟକର୍ତ୍ତା। ଏ ଜ୍ୟୋତି କଳସ ରଥରେ ଆମେ ସମୟ ଦାନ କରୁଛୁ। ଭାରତୀୟ ସଂସ୍କୃତି, ଯୋଉ ପୁରାତନ ସଂସ୍କୃତି କି ପୁଣି ସାରା ବିଶ୍ୱରେ ପ୍ରତିସ୍ଥାପନ କରିବା ପାଇଁ ପରମ ପୂଜ୍ୟ ଗୁରୁଦେବ 100 ବର୍ଷ ଧରିକି, ଆଜି କାଲି 100 ବର୍ଷ, 1926 ମସିହା ଠାରୁ ନିରନ୍ତର ଏଇ ଅଖଣ୍ଡ ଦୀପ ସମ୍ମୁଖରେ 24 ଲକ୍ଷ ଗାୟତ୍ରୀ ମହାପୁରସ୍ଚରଣ କରିଛନ୍ତି। ତାର ଉଦ୍ଦେଶ୍ୟ ଥିଲା ଧରାରେ ସ୍ୱର୍ଗର ଅବତରଣ ହବ, ମନୁଷ୍ୟ ଠାରେ ଦେବତ୍ୱର ଉଦୟ ହବ। ଆଧାର କଣ ନା ଗାୟତ୍ରୀ ମନ୍ତ୍ର। ସଦ୍ଜ୍ଞାନ ଏବଂ ସତ୍କର୍ମ ଦ୍ୱାରା ମଣିଷ ନିଜକୁ ଦେବତ୍ୱରେ ପ୍ରତିଷ୍ଠିତ କରିପାରିବ। ସମଗ୍ର ବିଶ୍ୱରେ ସମଗ୍ର ଜନମାନସର ଚିନ୍ତନ, ଚରିତ୍ର, ବ୍ୟବହାରକୁ ପରିବର୍ତ୍ତନ କରି ସତ୍ୟଯୁଗର ବାତାବରଣ ପରିଷ୍କାର କରିବା ପାଇଁ ଏ ଅଖଣ୍ଡ ଦୀପ ଜ୍ୟୋତି କଳସ ସମସ୍ତ ବିଶ୍ୱରେ ପରିଭ୍ରମଣ କରୁଅଛି। ଉଦ୍ଦେଶ୍ୟ ଅଛି ମନୁଷ୍ୟ ଠାରେ ଦେବତାର ଉଦୟ ହେବ। ଆଧାର କଣ ନା ଗାୟତ୍ରୀ ମନ୍ତ୍ରର ସାଧନା, ସଦ୍ବୁଦ୍ଧିର ଜାଗରଣ, ମନୁଷ୍ୟ ଠାରେ ଦେବତ୍ୱର ଉଦୟ ହେବ। ଏ ସୃଷ୍ଟି ନିଶ୍ଚିତ ଭାବେ ଭାରତ ପୁଣି ବିଶ୍ୱର ଜଗତ ଗୁରୁ ସ୍ଥାନରେ ପହଞ୍ଚିବ। ଇଏ ଆମର ବାଣୀ ନୁହଁ, ସମସ୍ତ ମହାପୁରୁଷ ବାଣୀ, ସମସ୍ତ ଭବିଷ୍ୟତ ବକ୍ତା ମାନଙ୍କର ବାଣୀ ଯେ ଦିନେ ଦିନେ 21ଶ ଶତାବ୍ଦୀରେ ଭାରତ ବିଶ୍ୱର ଜଗତଗୁରୁ ହେବ ଏବଂ ତାର ସ୍ପିରିଚୁଆଲ ମାର୍ଗଦର୍ଶନ ବା ଆଧ୍ୟାତ୍ମିକ ଦିଗଦର୍ଶନ ଦ୍ୱାରା ସମଗ୍ର ବିଶ୍ୱ ଭାରତକୁ ସ୍ୱୀକାର କରିବେ ଏବଂ ଭାରତର ଆଦର୍ଶ ଅନୁପ୍ରାଣିତ ଜୀବନ ଜୀବେ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେବ। ମୋ ନାଁ ଆଜ୍ଞା ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜଣେ ସଦସ୍ୟ ଲକ୍ଷ୍ମୀନାରାୟଣ ମହାରଣା। ଆମର ଏଇ ଜ୍ୟୋତିରଥ ସୁଦୂର ଶାନ୍ତିକୁଞ୍ଜ ହରିଦ୍ୱାର ଠାରୁ ଆସିଅଛି, ଯୋଉଟାକି ଗାୟତ୍ରୀ ତୀର୍ଥର ମୁଖ୍ୟ ସ୍ଥାନ ହଉଛି ଶାନ୍ତିକୁଞ୍ଜ। ସେ ଶାନ୍ତିକୁଞ୍ଜର ସଂସ୍ଥାପକ ହେଉଛନ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ବର୍ତ୍ତମାନ ସୂକ୍ଷ୍ମ ଶରୀରରେ ଅଛନ୍ତି। ଆଉ ସେଇ ସେ ସେଠାରେ ଗୋଟେ ଦୀପ ପ୍ରଜ୍ୱଳିତ ହେଉଅଛି 100 ବର୍ଷ ହେଲା। 1926 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଦୀପ ପ୍ରଜ୍ୱଳିତ ହେଉଛି, ଅଖଣ୍ଡ ଦୀପ ତାକୁ କୁହାହଉଛି। ସେଇ ଦୀପର 100 ବର୍ଷ ପୂର୍ତ୍ତି ହେବ ଆସନ୍ତା 2026 ମସିହାରେ। ଆଉ ସେଇ ଉଦ୍ଦେଶ୍ୟରେ ଜ୍ୟୋତି କଳସ ସେଠି ପୂଜନ ହେଇକି, ଜ୍ୟୋତି ସେଠି ପୂଜନ ହେଇକି କଳସ ରଥଯାତ୍ରା ଆକାରରେ ସାରା ଭାରତ ବର୍ଷରେ ପରିଭ୍ରମଣ କରୁଅଛି। ଆଉ ଏଇ ଯୋଉ ରଥଟି ଆସିଛି ଓଡ଼ିଶାର ପୁରୀ ଠାରୁ ବାହାରି ବାହାରି 11ଟା ଜିଲ୍ଲା ପରିଭ୍ରମଣ କରି ବର୍ତ୍ତମାନ ଗଜପତି ଜିଲ୍ଲାରେ ପହଞ୍ଚିছে। ଗଜପତି ଜିଲ୍ଲାରେ ଆଉ 2 ଦିନ ରହିବ, 3 ତାରିଖ ରାତି ପର୍ଯ୍ୟନ୍ତ ରହିବ। ତାପରେ 4 ତାରିଖ ଠାରେ ସେ ଯିବ ରାୟଗଡ଼ା ଜିଲ୍ଲାକୁ, ତାପରେ ଯିବ କନ୍ଧମାଳ ଜିଲ୍ଲାକୁ, ଏମିତି ହେଇ ଅନ୍ୟାନ୍ୟ ଜିଲ୍ଲା ବୁଲି ବୁଲି ପୁଣି ଆଉ ଥରେ 10 ଦିନ ପାଇଁ ଆଉ ଥରେ 2 ମାସ ପରେ ଆଉ ଥରେ ଆସିବ। ଆର ଉଦ୍ଦେଶ୍ୟ ହେଉଛି ମଣିଷ ମନରେ ଶାନ୍ତ ବାତାବରଣ ସୃଷ୍ଟି କରିବା ଆଉ ମନୁଷ୍ୟ ମଧ୍ୟରେ ଦେବତାର ସ୍ଥାପନା ତଥା ଏ ସ୍ୱର୍ଗରେ ବା ଏ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ ହଉଛି ଏହାର ମୁଖ୍ୟ ଲକ୍ଷ୍ୟ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଆମର ଗୁରୁଦେବ 24 ମହାପୁରୁଷ କରି ତାର ଯୋଉ ତପଶକ୍ତିକୁ ସାରା ଜନକଲ୍ୟାଣ ପାଇଁ, ସମାଜ କଲ୍ୟାଣ ପାଇଁ, ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କୁ ପ୍ରଦାନ କରିଦେଇଛନ୍ତି। ସେ ଉଦ୍ଦେଶ୍ୟରେ ସାରା ବିଶ୍ୱରେ ଆଜି ପ୍ରାୟ ଅଧିକାଂଶ ଦେଶରେ ମଧ୍ୟ ଗାୟତ୍ରୀ ପରିବାର ସୃଷ୍ଟି ହେଇଛନ୍ତି। ଆଉ ଆଜି ଆମର ମୋହନା ମୁଖ୍ୟ ରାସ୍ତାରେ ଆଜି ଆମେ ପରିଭ୍ରମଣ କରୁଛୁ। ତାପରେ ଏମିତି ବୁଲି ବୁଲି ମୋହନା ବ୍ଲକର ଆଉ କେତେଟା ଗାଁକୁ ଆମେ ପରିଭ୍ରମଣ କରିବୁ, କରିକିରି ତାପରେ ଆଉ ଥରେ 2 ଦିନ ପରେ ଆମେ ଅନ୍ୟ ଜିଲ୍ଲାକୁ ଯିବୁ। ଏତିକି ହେଉଛି ଆମର ଉଦ୍ଦେଶ୍ୟ। ଆଉ ସମସ୍ତେ ଯେମିତି ଭଲ ମଣିଷ ହେବେ। ଆଉ ଆର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଆଉ ଗୋଟେ ଗୁରୁତ୍ୱ ଦିଆଯାଇଛି ଯେ ନିଶା ନିବାରଣ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ନିଶା ଦ୍ୱାରା ମଣିଷ କଣ କରୁଛି, ପରିବାରର କ୍ଷତି ଘଟୁଛି। ତେଣୁକରି ନିଶା ନିବାରଣ ସେ ମଧ୍ୟ ଆମେ ବୁଝଉଛୁ ଆଉ ସମସ୍ତଙ୍କୁ ଭଲ ମଣିଷ ହେବା ପାଇଁ ବୁଝଉଛୁ। ଏତିକି ହେଉଛି ଆମର ଦାୟିତ୍ୱ। ଆଉ ଏ ରଥକୁ ଆମେ ସମ୍ପୂର୍ଣ୍ଣ ରୂପେ ଆମ ଗାୟତ୍ରୀ ପରିବାର, ମୋହନା ଗାୟତ୍ରୀ ପରିବାର ତଥା ଗଜପତି ଜିଲ୍ଲାର ଗାୟତ୍ରୀ ପରିବାର, ଗଞ୍ଜାମ ଜିଲ୍ଲାର ଗାୟତ୍ରୀ ପରିବାର ଅଛନ୍ତି। ତା ସହିତ ଆମର ଟୋଲି ଆସିଛି ଶାନ୍ତିଗଞ୍ଜରୁ 3 ଜଣ ଭାଇ ଆସନ୍ତି, 3 ଜଣ ଭାଇ ଆସନ୍ତି, ଟୋଲି ଦାୟିତ୍ୱରେ ଅଛନ୍ତି। ଆଉ ସେମାନେ ପୁରା ପ୍ରାୟ ଡିସେମ୍ବର 8 ଠାରୁ ପରିଭ୍ରମଣ କରୁଅଛନ୍ତି।